ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଗ୍ରୀନୱିଚ୍ ମିନ୍ ଟାଇମ୍ ବା ଜିଏମ୍ଟି ଆଧାରରେ ସାରା ବିଶ୍ୱର ସମୟ ନିର୍ଘଣ୍ଟ ଧାର୍ଯ୍ୟ ପାଇଁ 1884 ଅକ୍ଟୋବର 13ରେ ସ୍ଥିର କରାଯାଇଥିଲା। ଗ୍ରୀନୱିଚ୍ ଦକ୍ଷିଣ ପୂର୍ବ ଲଣ୍ଡନର ଏକ ଛୋଟ ଗାଁ 138 ବର୍ଷ ପୂର୍ବେ ଏହି ଛୋଟିଆ ଗାଁରୁ ସ୍ଥିରୀକୃତ ହୋଇଥିଲା ସାରା ବିଶ୍ୱର ସମୟ ନିର୍ଘଣ୍ଟ। ଭାରତୀୟ ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ କିଶୋର କୁମାର 1987 ମସିହା ଆଜିର ଦିନରେ ସଂସାରରୁ ବିଦାୟ ନେଇଥିଲେ। ନିଜ ବଡ଼ ଭାଇ ଅଭିନେତା ଅଶୋକ କୁମାରଙ୍କର ସେଦିନ ଥିଲା ଜନ୍ମଦିନ। ପରିବାରରେ ଉତ୍ସବର ମାହୋଲ ଥିବାବେଳେ ହଠାତ୍ ହୃଦଘାତରେ କିଶୋର ଦାଙ୍କ ଜୀବନ ଚାଲିଯାଇଥିଲା। ତୃତୀୟଥର ପାଇଁ 1999 ଆଜିର ଦିନରେ ଦେଶର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ ଜନପ୍ରିୟ ନେତା ଅଟଳ ବିହାରୀ ବାଜପେୟୀ। ତୃତୀୟ ଦଫା ଶାସନ କାଳରେ ବାଜପେୟୀ ସମ୍ପୂର୍ଣ୍ଣ 5 ବର୍ଷ କ୍ଷମତାରେ ରହିଥିଲେ।